ଦେଖନ୍ତୁ ଏଠି ଝରଣା ତାର ଶାଗ ବସେଇ ଦେଇକି ଏଇଭଳିଆ ଗୁଆଳ ଗୋଳି ପକେଇଛ। ଦେଖନ୍ତୁ ସକାଳ ସକାଳ ତାର ଝରଣା ବସିକି ଚା ହାଣ୍ଡିଆ କରିଦେଲା ପିଏ। ବୋଉ ତାର ବସିକି ଏଠି ଶାଗ କାଟୁଛି। ଆଉ ଯିବୁ ନାଇଁ କି ବିଲକୁ ଯିବୁ ନାଇଁ କି କଣ ଖାଇସାରି ଯେ ଆଉ ଏଇ ଦଉନୁ ଦଉନି କିଏ ମନା କରୁଛି? ଦେଖନ୍ତୁ ଏଠି ଝରଣା ତାର ଶାଗ ବସେଇ ଦେଇକି କୁଣ୍ଡା ତୋରାଣି ବି ଗରମ ହେଉଛି। ଝରଣା ତାର ଯାଇ ଗାଈ ଦୁହାଁରେ ବ୍ୟସ୍ତ କ୍ଷୀର ଦୁହୁଁଛି। ଏଇଭଳିଆ ଗୁଆଳ ଗୋଳି ପକେଇଛ। ଗାଈ ଦେଖନ୍ତୁ ବର୍ତ୍ତମାନ ଝରଣା ତାର ବସିକି କ୍ଷୀର ଦୁହୁଁଛି।